ଜୀବନର ନାଟକ ସାରି ବାହୁଡ଼ିଗଲେ ହାକିମ ବାବୁ। ନିଜର ଅଭିନୟର ଜାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ବେଶ୍ ମାହିର ଥିଲେ ସେ। କ୍ଷଣିକରେ ସେ ହସାଇ ପାରୁଥିଲେ ଆଉ କନ୍ଦାଇ ପାରୁଥିଲେ, କିନ୍ତୁ ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲିଗଲେ ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତା ଅଜିତ ଦାସ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଜିତଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। କିଛିଦିନ ପୂର୍ବରୁ ସେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ। ମୟୂରଭଞ୍ଜର କରଞ୍ଜିଆରେ 1949 ଜନ୍ମ ହୋଇଥିଲେ ଅଜିତ। ନିଜର ଫିଲ୍ମ କ୍ୟାରିୟରରେ ସେ 60 ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 1976 ସିନ୍ଦୁର ବିନ୍ଦୁ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ, ଏହାପରେ ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୁଳଚନ୍ଦ୍ରମା, କେବେ ତମେ ନାହଁ କେବେ ମୁଁ ନାହିଁରେ ନିଖୁଣ ଅଭିନୟ କରି ଦର୍ଶକୀୟ ଆଦୃତି ଲାଭ କରିଥିଲେ। ସେହିପରି ହାକିମ ବାବୁ ଚଳଚ୍ଚିତ୍ରରେ ଅଜିତଙ୍କ ବଳିଷ୍ଠ ଅଭିନୟ ତାଙ୍କୁ ଦେଇଥିଲା ନୂଆ ପରିଚୟ। ମା ତୁଣ୍ଡବାଇଦ, ଜଗା ହାତରେ ପଘା, ଲକ୍ଷେ ଶିବ ପୁଜି ପାଇଛି ପୁଅ, ସରପଞ୍ଚ ବାବୁ, ସୁନା ଚଢ଼େଇ, ଗୋଲାମଗିରି, ବଳିଦାନ, ମେଘମୁକ୍ତି, ତପସ୍ୟାରେ ମଧ୍ୟ ନିଜର ବଳିଷ୍ଠ ଅଭିନୟରେ କୋଟି କୋଟି ଦର୍ଶକଙ୍କ ହୃଦୟ ଜିତିଥିଲେ ସେ। ସେ ହାକିମ ବାବୁ ସିନା ଓଡ଼ିଶା ଚଳଚ୍ଚିତ୍ର ଜଗତ ପାଇଁ ଆମ ପାଇଁ ହାକିମ, ଆମ ପାଇଁ ମାଲିକ ଥିଲେ। ମାଲିକ ପଳେଇଲା, ମାଲିକ ପଳେଇଲା ପରେ ଆଉ ଚାକରର କାମ କ'ଣ ଥାଏ, ଚାକର କ'ଣ କରିପାରିବେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଶିକ୍ଷା ଲାଭ କରିଥିଲେ ଅଜିତ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ବହୁ ବର୍ଷ ଅଧ୍ୟାପନା କରିଥିଲେ। ଅଜିତ ନିଜର ଅଭିନୟରେ ଦର୍ଶକଙ୍କ ମନରେ ଅଲିଭା ଛାପ ଛାଡ଼ି ଯାଇଛନ୍ତି। ସେପଟେ ଅଜିତ ଦାସଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଜିତଙ୍କ ବିୟୋଗରେ ଗଭୀର ମର୍ମାହତ ଥିବା କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଆ ସିନେ ଜଗତରେ ଏକ ଯୁଗର ଅନ୍ତ ଘଟିଛି, ଦୀର୍ଘ ଦଶନ୍ଧି ଧରି ଦର୍ଶକଙ୍କୁ ନିଜ ଜାଦୁରେ ବାନ୍ଧି ରଖିଥିଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବ୍ୟୁରୋ ଇନପୁଟ୍ ସହ ଇମ୍ରାନ ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।